हेलो गाइज, आज ट्यूटोरियल रे आपण ओडिया भाषा रे केमिति गोटे भलो एसे लेखि पारिबे ता उपरे मु डिस्कशन करिबे। देखंतु एई टॉपिक रु ओ एसएससी एग्जाम रे 15 मार्क आसुची, सेति पे आपण एई टॉपिक के ठीक से देखि कि जानतु। देखंतु मैं छोटो समय रे एसे को लेखि छे भी पढ़ी छे भी, जेमति अष्टम हो, मैट्रिक हो, नवम हो, किंतु कोन एते चली हमरो मार्क बहुत कम आसी था एई टॉपिक रे। कोन पई आमे ताको ठीक फॉर्मेट रे लेखि नथाउ, जेमति फॉर एग्जांपल गोटे पिला पढ़ी रचना आपण पढ़ी प्रदूषण प्रदूषण गोटे पिला लिखी छः पेज लिखी आउ गोटे पिला लिखी दुई पेज, किंतु यही पिला छः पेज वाला आनला के पंद्रह रु आप तीन मार्क आनी आउ यही पिला आनी पंद्रह रु तेरह मार्क। कौन पर देखो ये तो अधिका पेज लिखी अधिक मार्क आने कथा, ये तो कम पेज लिखी कम मार्क आने दरकार, किंतु कौन है ये कम मार्क आनी आउ ये अधिक मार्क आनी कौन पर चलिए। देखो ये कौन पर अधिका मार्क आनी ये एक्चुअली कौन करी ना ये भल फॉर्मेट मैं ठीक फॉर्मेट जमी लिखा दरकार सेमती लिखी, किंतु ये पिला कौन कर खाली घसिकी जा कौन कर खाली उतारी देती मैंने आगोटा पछ पछटा आगोट देती मन रखुद जिते बारे कौन से जिनस लिखुचु ठीक फॉर्मेट रखा दरकार। जमी आम न्यूज पेपर पढ़ुचु फॉर एग्जांपल आम गोटे विषय पढ़ुचु न्यूज पेपर जमी तार फास्ट रही है इंट्रोडक्शन रही है तापर आपर डिटेल्स रहीपर तार सारांश र आम से जिनस को पढ़ला मैंने आम न देखे भी बुझी पार्छू आउ आम गोटे मन गोटे इमेज तैयारी कर दूसरे ना घटना या होता या होता आम जापर सेमती आप जे एसए पढ़ुचे मैंने जाना दरकार यहाँ यही विषय अच्छी आप गोटे धारणा आसा दरकार ना गोटे जिन बुझीपर दरकार। एक्चुअली एसए कहीं एग्जाम आसी थाए एक्चुअली आप एग्जामिनर जो थे ना से पचारि थे कौन पर ना आपण जो जिन जानते सर लोक पाखे केमाण में आप जो पहुँचे पार्टी लोक के भाव में बुझे पार्टी से उपरे ही आपंकर एसए आसी थाए ठीक अच्छे से आप एसए आसी थाए। आउ देखु जो एसए भी आप 15 मार्क आसूँ आप ठीक फॉर्मेट लिखे मिनिमम 13 मार्क तो सीर आने मुझे जो फॉर्मेट कहि आपको से फॉर्मेट लिखे आपंकर 13 मार्क निश्चित आसव कौन पेज में मुझे जिते भी लिखी मुझ मेट्रिक एग्जाम मोर मैथ जो एमआईएल थी 92 मार्क्स एमआईएल थी 92 मार्क्स आउ मु कम पेज लिखी कहीं मु कम लिखी थी कि तार ठीक फॉर्मेट लिखी थी। जमी आम एसए को तीन टा फॉर्मेट विभक्त करे गोटे हूँ इंट्रोडक्शन व परिचय गोटे हूँ मध्यभाग आ गोटे हूँ उपसंहार सारांश आम तीन टा भाग में विभक्त करे। देखो मुझे जिते बारे में रचना लिखुचु आम गोटे एग्जांपल देखो 1 2 3 4 5 ठीक अच्छे आम एक पर तो 5 लिखिपर कि 4 2 लिखिपर 3 पर आपर 1 लिखिपर आम 1 2 3 4 एमती लिखा पूरा सारांश लिखा पूरा 1 रूप 1 2 3 4 5 आम सेमती आपर रचना को लिखा फास्ट जो आस फास्ट लिखा जोटा सेकेंड आसो सेकेंड लिखा जोटा थर्ड पॉइंट आसो थर्ड पॉइंट लिखा कितु आगटा को पछ पछटा आग कभी करेंगे सेमती है आपंकर जहाँ भी लिखी थे आपंकर सब कम मार र ठीक अच्छे। देखो मुझे आपको छोट उदाहरण देखी मुझे लिखी गोटे प्रदूषण उपर रचना लिखी आप रचना पढ़ले आप बुझीपारे मुझे केमती लिखी आपत लिखे। देखो फास्ट इंट्रोडक्शन कौन लिखा से जिनसा कौन एक्चुअली कौन पर आम क्यों सब कारण हो सबको आम परिचय टी हिंट्स देवा जो आप कहते कि फास्ट इंप्रेशन ही लास्ट इंप्रेशन माने फास्ट आप जहाँ लिखे जो 15 लिखे 15 लाइन लिखे ना से आप जमापड़ के भलसे लिखी से जमापड़ से आप मार्क पाइबे आ फास्ट जब आप खराब कर देते ना लास्ट आप जिते भल लिखे भी किसी मूल्य ही ना से कहते फास्ट इंप्रेशन ही लास्ट इंप्रेशन जमी मुझे लिखी देखो प्रदूषण विज्ञान यही जुगरे मानव को जो वरदान मिली से किसी अभिशाप मिली प्रदूषण एमती एक अभिशाप अटे जी कि विज्ञान ठू जन्म नहीं जहाँ को मनुष्य प्रतिदिन लाइफ रे सोइबा को पड़ुछि एटा जो इंट्रोडक्शन ठीक अच्छे आप पढ़े भी आ बहुत बढ़िया लिखी भाव लास्ट आप लिखे प्रदूषण आप वायु द्वारा हो गछ द्वारा हो गछ काटिया द्वारा होबा नाल नर्दमा भल पा ना हो कि कलखाना वृद्धि जो आपर प्रदूषण होसबू जी आप डायरेक्ट लिखिदेव आप मार्क कटिजी तापर देखु प्रदूषण एमती एक धीमा जहर अटे जी कि प्रतिदिन आमर वर्चापरण और आम जीवन को नष्ट करुच्छे। प्रदूषण आज दुनिया रे एक गंभीर समस्या बनी जा प्रकृति एवं वर्चापरण प्रेमी यह एक बहुत चिंतार विषय बनी जाए यार प्रभाव में समस्त मानव समुदाय ही ना समस्त जीव समुदाय आसीगले यार दुष्प्रभाव चारिपाखे देखा मिलूँ मुझे भी कौटि भी लिखे नहीं कौन पर कहीं कि आम कमी रोकपर कौन सी जिन मुझे जो जहाँ आम जो 15 लाइन में कौन सी जिनस मुझे इनक्लूड करना से आम मझे लिखा तापर देखो गोटे गोटे इंपोर्टेंट कथा कहते जिते बारे आप रचना लिखुच्च पार्टी
କିଛି ଆମର ମହାପୁରୁଷ କୌଣସି କଥା କହିଯାଇଛନ୍ତି ସେ ଉପରେ ଟିକିଏ ଲେଖିଦେବେ, ସେ ଲେଖିଲେ କ'ଣ ଇମ୍ପ୍ରେସନ୍ ବଢ଼ିଯାଇଥାଏ, ଆପଣଙ୍କ ମାର୍କ ବଢ଼ିଯାଇଥାଏ। ଯେମିତି ମୁଁ ଲେଖିଛି ଏକ ଏକ ପ୍ରସିଦ୍ଧ ମହାପୁରୁଷ ବେରି କମ୍ନାର କହିଥିଲେ, ବେରି କମ୍ନାର ଯିଏ ଗୋଟେ ପ୍ରସିଦ୍ଧ ମହାପୁରୁଷ କହିଥିଲେ, ଏନ୍ଭାରମେଣ୍ଟାଲ୍ ପଲ୍ୟୁସନ୍ ଇଜ୍ ଆନ୍ ଇନକ୍ୟୁରେବୁଲ୍ ଡିଜିଜ୍, ଇଟ୍ କ୍ୟାନ୍ ଓନ୍ଲି ବି ପ୍ରିଭେଣ୍ଟେଡ୍। ମାନେ ପ୍ରଦୂଷଣ ଏକ ଲା ଇଲାଜ ବେମାରୀ ଅଟେ, ଏହାକୁ ଆମେ ଠିକ୍ କରିପାରିବା ନାହିଁ, ସିର୍ଫ ରୋକାଯାଇପାରିବ, ମାନେ ଖାଲି ଆମେ ଏହାକୁ ରୋକିଯାଇପାରିବ। ଏଇଟା କିଏ କହିଥିଲେ? ଏଇଟା କରିଥିଲେ ବେରି କମ୍ନାର। ଆପଣ ଲେଖିଥିବେ ମହାତ୍ମା ଗାନ୍ଧୀ କହିଥିଲେ କିମ୍ବା ଲାଲବାହାଦୁର ଶାସ୍ତ୍ରୀ କହିଥିଲେ, ଯାହା ଏଇଟା ଘଟଣା ସେଇଆ ହୋଇଥିବା। ଆପଣ ଟିକେ ବି ଯଦି ଜାଣିଛନ୍ତି ଦେଖିଦେବେ, କାହିଁକି ଏଥିରେ ଆପଣ କ'ଣ ହେଇଥାଏ, ଆପଣଙ୍କର ମାର୍କ ଟିକେ ଅଧିକା ହୋଇଯାଇଥାଏ, ଆପଣଙ୍କର ଟିକେ ଭ୍ୟାଲୁ ବଢ଼ିଯାଇଥାଏ। ଠିକ୍ ଅଛି, ଇଂଲିଶ ଲେଖି ଚଳିବ, କାହିଁକି ଜଣେ କହିଛନ୍ତି ଏଇଟା, ମାନେ ଇଂଲିଶ ଲେଖିଲେ ବି ଚଳିବ। ଫାଷ୍ଟ ଇଂଲିଶ ଲେଖିବେ, ତାପରେ ଓଡ଼ିଆରେ ଟିକେ ବୁଝାଇଦେବେ, ତାପରେ ଦେଖନ୍ତୁ ଲାଷ୍ଟ ହେଉଛି କ'ଣ। ପ୍ରଦୂଷଣର ଅର୍ଥ ହେଉଛି ପ୍ରାକୃତିକ ସନ୍ତୁଳନ ରକ୍ଷା ନ ରହିବା, ଶୁଦ୍ଧ ବାୟୁ ନ ମିଳିବା, ଶୁଦ୍ଧ ଜଳ ନ ମିଳିବା, ଶୁଦ୍ଧ ଖାଦ୍ୟ ନ ମିଳିବା ଏବଂ ଶାନ୍ତି ବାତାବରଣ ନ ମିଳିବା, ଏଇଟା ହେଉଛି ପ୍ରଦୂଷଣର ଅର୍ଥ। ଏଇଟା ଗଲା ଆପଣଙ୍କ ପୁରା ଆପଣ ଯେଉଁ ପରିଚୟ ମାନେ ଇଣ୍ଟ୍ରୋଡକ୍ସନ୍ ଗଲା, ଇଣ୍ଟ୍ରୋଡକ୍ସନ୍ ଏତିକିରେ ସରିଲା। ଆପଣ ଇଣ୍ଟ୍ରୋଡକ୍ସନ୍ ଲେଖିବେନି, ପରିଚୟ ଲେଖିବେନି, ସିର୍ଫ ଆପଣ ଫାଷ୍ଟ ପେଜ୍ରେ ଲେଖିବେ, ଫାଷ୍ଟ ପେଜ୍ ମାନେ ଫାଷ୍ଟ ପାରାଗ୍ରାଫ୍ରେ ଏସବୁ ଲେଖିନେବେ। ତାପରେ ଦେଖନ୍ତୁ ଆମେ ଲେଖିବା କ'ଣ, ମଧ୍ୟାଂଶ ଲେଖିବା, ମଧ୍ୟଭାଗ ଲେଖିବା। ପ୍ରଦୂଷଣ ବହୁତ ପ୍ରକାର ହୋଇଥାଏ, ଏମାନଙ୍କ ମଧ୍ୟରୁ ପ୍ରମୁଖ ପ୍ରଦୂଷଣ ହେଲା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ। ଦେଖନ୍ତୁ ଫାଷ୍ଟ ଆମେ ଡିସ୍କସନ୍ରେ ବାୟୁ ପ୍ରଦୂଷଣ କ'ଣ ଅଞ୍ଚଳି, ମହାନଗରରେ ଏହି ପ୍ରଦୂଷଣ ଅଧିକ ପରିମାଣରେ ବେଶୀ ପ୍ରସିଦ୍ଧ ହେଉଛି। ଆଜି ଏମିତି 24 ଘଣ୍ଟା କଳକାରଖାନା ଧୂଆଁ, ମୋଟରଯାନର କଳା ଧୂଆଁ ଏମିତି ପ୍ରସିଦ୍ଧ ହୋଇଗଲାଣି ଯେ ନିଶ୍ୱାସ ନେବା ମଧ୍ୟ ଜଟିଳ ହୋଇଗଲାଣି। ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅନେକ ପ୍ରକାର ଅଶୁଦ୍ଧ ଗ୍ୟାସ୍ ବାୟୁମଣ୍ଡଳରେ ମିଶିଯାଉଛି। ବାୟୁମଣ୍ଡଳରେ ମାନବୀୟ ଗତିବିଧିର କାରଣରୁ କାର୍ବନ୍ ଡାଇଅକ୍ସାଇଡ୍, କାର୍ବନ୍ ମୋନକ୍ସାଇଡ୍ ପରି ପ୍ରଦୂଷକ ଗ୍ୟାସ୍ ଭାରି ମାତ୍ରାରେ ପ୍ରସାରିତ ହେଉଛି। ଏସବୁକୁ ମୁଁ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆକୁ ପଢ଼ିଦେବେ ଟିକେ, ଆଉ ମୁଁ ଯେମିତି ଲେଖିଛି ନା ଆପଣ ସେମିତି ଲେଖିବେ। ଯଦି ଆପଣ ସେମିତି ବି ଲେଖୁଛନ୍ତି ତାହେଲେ ଆପଣଙ୍କ 15 ମାର୍କ 13 ମାର୍କ କୁଆଡ଼େ ବି ଯିବନି। ମୁଁ ଯେମିତି ଲେଖିଛି, ମୁଁ ତ ବହୁତ ସାରା ଲେଖିଛି, ମୁଁ 2 ପେଜ୍ ଲେଖିଥିଲି ଆପଣଙ୍କୁ, ମୁଁ ଯେମିତି ଲେଖିଛି। ଦେଖନ୍ତୁ ଜଳ ପ୍ରଦୂଷଣ କ'ଣ ଅଞ୍ଚଳି, ଜଳ ପ୍ରଦୂଷଣ କ'ଣ, ତାପରେ ମୁଁ ଲେଖିଛି ଧ୍ୱନି ପ୍ରଦୂଷଣ କ'ଣ। ଦେଖନ୍ତୁ ଧ୍ୱନି ପ୍ରଦୂଷଣ ମୁଁ ଲେଖିଛି, ମନୁଷ୍ୟକୁ ରହିବା ପାଇଁ ଏକ ଶାନ୍ତି ବାତାବରଣ ଦରକାର, ପରନ୍ତୁ ଆଜିକାଲି କାରଖାନାର ସାଉଣ୍ଡ, ଯାତାୟାତର ସାଉଣ୍ଡ, ମୋଟରଯାନ ଯିବା ଆସିବାର ସାଉଣ୍ଡ, ତାପରେ ହେଲା ଆପଣଙ୍କ କ'ଣ ଲାଉଡ଼ସ୍ପିକର ଧ୍ୱନି, ଯାହାକି ପରିବେଶକୁ ବହୁତ ପ୍ରଦୂଷଣ କରୁଛି। ଏଇଟା ଗଲା ଆପଣଙ୍କର କ'ଣ, ଏଇଟା ଗଲା ଆପଣଙ୍କର ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଆଉ ଆପଣଙ୍କର କ'ଣ ଆପଣ ଧ୍ୱନି ପ୍ରଦୂଷଣ, ତିନିଟା ଗଲା। ତାପରେ ପ୍ରଦୂଷଣର ଦୁଷ୍ପରିଣାମ, କାହାର ପରିଣାମ କ'ଣ ହେଉଛି, ପରିବେଶ ଆମର ଯେଉଁ ପ୍ରଦୂଷଣ ହେବାର ପରିଣାମ କ'ଣ ହେଉଛି ଏକ୍ଚୁଆଲି। ଦେଖନ୍ତୁ ମୁଁ ଏଠି ଲେଖିଦେଇଛି, ପୁଣି ଏକ ପୁଣି ଗୋଟେ ପେଜ୍ ଲେଖିଦେଇଛି, ଉପଯୁକ୍ତ ପ୍ରଦୂଷଣର କାରଣରୁ ସ୍ୱାସ୍ଥ୍ୟ ଜୀବନରେ ବହୁତ ଖତରା ଦେଖାଗଲାଣି, ଖୋଲା ପବନରେ ନିଶ୍ୱାସ ନେବା ମଧ୍ୟ କଷ୍ଟ ହୋଇଗଲାଣି, ଖରାପ ଜଳ ଯୋଗୁଁ ନାନାଦି ରୋଗ ଦେଖିବାକୁ ମିଳୁଛି। ଭୋପାଳର ଏକ ଘଟଣା, ଏକ କଳକାରଖାନାର ଦୂଷିତ ଗ୍ୟାସ୍ ଯୋଗୁଁ ହଜାର ହଜାର ଲୋକ ମରିଗଲେ, ବହୁତ ସାରା ଲୋକ ପଙ୍ଗୁ ହୋଇଗଲେ। ପରିବେଶରେ ପ୍ରଦୂଷଣ କାରଣରୁ ଠିକ୍ ସମୟରେ ବର୍ଷା ହେଉନାହିଁ, ଠିକ୍ ସମୟରେ ଶୀତ କିମ୍ବା ଖରା ହେଉନାହିଁ, ଏହାର ପ୍ରଭାବରେ ବହୁତ ସାରା ପ୍ରାକୃତିକ ବିପର୍ଯ୍ୟୟ ହୋଇଯାଉଛି, ଯେମିତି ବନ୍ୟା, ବାତ୍ୟା, ଭୂମିକମ୍ପ, ବିଜୁଳି ମାରିବା, ସୁନାମି ଆସିବା, ଏସବୁ ପ୍ରଦୂଷଣ କାରଣରୁ ହିଁ ହେଉଛି। ଯଦି ଏହାର ଅତି ଶୀଘ୍ର ରୋକାଯିବ ନାହିଁ ତାହେଲେ ଅଳ୍ପ କିଛି ମଧ୍ୟରେ ପୃଥିବୀ ଧ୍ୱଂସ ହେବାର ବହୁତ ଚାନ୍ସ ରହିଛି। ଠିକ୍ ଅଛି, ଦେଖନ୍ତୁ ମୁଁ କେତେ ଭଲସେ ଲେଖିଛି, ଦେଖନ୍ତୁ ଆପଣ କୌଣସି ଜାଗାରେ ମୁଁ ଖରାପ ୱାର୍ଡ଼ ୟୁଜ୍ କରିନି କି ବେଶୀ ଲେଖିବି ନାହିଁ। ଅଧା ପିଲା କ'ଣ କ'ଣ, ଯଦି ଆପଣ ନଈ ବଢ଼ି କଥା ଆସିଲା ସେମାନେ ନଈ ବିଷୟରେ ଲେଖିବେ, ଯଦି ଆପଣଙ୍କର ଆସିଲା କୌଣସି ଆମର ପ୍ରଦୂଷଣ ଆସିଛି, ଆମର ଯଦି ଆମର ଆସିଲା ଜଳ ପ୍ରଦୂଷଣ, ସେଇ ବିଷୟରେ ଆମେ ନଦୀ ଆଡ଼କୁ ଯିବା, ନଦୀ କାହିଁ ଯିବା, ଆମେ ଟିକେ ଖାଲି ଆମର ଜଳ ପ୍ରଦୂଷଣ ଆମ ନଈ ଦ୍ୱାରା ହୋଇଥାଏ, ଖୋଲା ଜାଗାରେ ଆମେ ଯଦି ଆମର କଳକାରଖାନାରୁ ଦୂଷିତ ଜଳ ଆସିବ, ନଈ ପ୍ରଦୂଷଣ ହେବ, ତା ଫଳରେ ଆମର ପରିବେଶ ପ୍ରଦୂଷଣ ହେବ, ଆମେ ନଈ କାହିଁକି ଯିବା କିମ୍ବା ଆପଣଙ୍କର ନାଳକୁ କାହିଁ ଯିବା, ତା ଉପରେ ଆମେ ଅଧିକ କାହିଁ ଲେଖିବା, ଯେଉଁଟା ଆପଣଙ୍କ ଦରକାର ସେଇ ଉପରେ ଲେଖିବେ। ତାପରେ ଦେଖନ୍ତୁ ପ୍ରଦୂଷଣର କାରଣ କ'ଣ ଅଛି, ମୁଁ ଦେଖନ୍ତୁ କେତେ ଭଲସେ ଲେଖିଛି, ପ୍ରଦୂଷଣର କାରଣ କ'ଣ, ପ୍ରଦୂଷଣକୁ ବଢ଼େଇବାର ମୁଖ୍ୟ କାରଣ ହେଉଛି ଗଛ କାଟିବା, ଜଙ୍ଗଲ ସଫା କରିବା, ଜଙ୍ଗଲୀ ଜୀବଜନ୍ତୁଙ୍କୁ ମାରିବା, ଅଧିକ କଳକାରଖାନା ସୃଷ୍ଟି ହେବା, ଅଧିକ ବୈଜ୍ଞାନିକ ସାଧନ ବା ଜିନିଷକୁ ବ୍ୟବହାର କରିବା, ବେଶୀ ମୋଟରଯାନ ବ୍ୟବହାର କରିବା, ଖୋଲା ପରିବେଶରେ ମଳତ୍ୟାଗ କରିବା, ଉଚ୍ଚ ସାଉଣ୍ଡ ପ୍ରଦାନ କରୁଥିବା ଜିନିଷକୁ ବ୍ୟବହାର କରିବା, ତାହା ହେଉଛି ଏହାର ମୁଖ୍ୟ କାରଣ, ପ୍ରଦୂଷଣର ମୁଖ୍ୟ କାରଣ। ଅଧିକା କିଛି ଲେଖିବା ଦରକାର ନାହିଁ, ଯେଉଁଟା ଦରକାର ସେତିକି ଲେଖିବେ। ତାପରେ ଦେଖନ୍ତୁ ପ୍ରଦୂଷଣକୁ ସୁଧାରିବାର ଉପାୟ କ'ଣ ଅଛି, ବିଭିନ୍ନ ପ୍ରକାର ପ୍ରଦୂଷଣ ରକ୍ଷା ପାଇବା ପାଇଁ ଅଧିକରୁ ଅଧିକ ଗଛ ଲଗାଇବା, ରାସ୍ତାକଡ଼ରେ ଗଛ ଲଗାଇବା, ଜୀବଜନ୍ତୁଙ୍କୁ ମାରିବା ବନ୍ଦ କରିବା, ଦୂଷିତ ଗ୍ୟାସ୍ ନିର୍ଗତ କରୁଥିବା ମୋଟରଯାନ କିମ୍ବା ଦୂଷିତ ଗ୍ୟାସ୍ ନିର୍ଗତ କରୁଥିବା ମୋଟରଯାନକୁ କମ୍ ବ୍ୟବହାର କରିବା, କଳକାରଖାନାମାନଙ୍କର ନିର୍ଗତ ଦୂଷିତ ହେବାକୁ କେମିତି କମ୍ କରାଯିବ ସେ ଉପରେ ଦୃଷ୍ଟି ଦେବା ଉଚିତ, ତାହେଲେ ଆମେ କ'ଣ କରିପାରିବା, ପ୍ରଦୂଷଣକୁ ରୋକିପାରିବା। ଏଇଟା ହେଉଛି ଫୁଲି ଆପଣଙ୍କୁ କମ୍ପ୍ଲିଟ୍ ଗୋଟେ ରଚନା। ଯଦି ଆପଣ ଏତି 2 ପେଜ୍ ବି ଲେଖୁଛନ୍ତି ମୁଁ 100% କହିବି 15 ମାର୍କରୁ 13 ମାର୍କ ଆପଣ କୁଆଡ଼େ ବି ଯିବନି, କାହିଁକି ଆମେ ଅଧିକା ଲେଖିବା, ଆପଣଙ୍କର ପ୍ରଦୂଷଣର କାରଣ ହେଲା, ତାକୁ ସୁଧାରିବା କେମିତି, ଠିକ୍ ଅଛି, କାହିଁକି ହୋଇଥାଏ, ତାପରେ ଆପଣ ଯେଉଁ ଜଳ ପ୍ରଦୂଷଣ କ'ଣ, ତାପରେ ଆପଣ ଯେଉଁ ବାୟୁ ପ୍ରଦୂଷଣ କ'ଣ, ତା ସହିତ ଆପଣଙ୍କ ଧ୍ୱନି ପ୍ରଦୂଷଣ କ'ଣ, ମୁଁ ଟିକେ ଟିକେ ଆପଣଙ୍କୁ କହିଦେଲି।
ଏତିକି ବି ଲେଖିବେ ଆପଣଙ୍କର, ଅଧିକା ଲେଖିବା ଦରକାର ନାହିଁ। ଏତିକି ଲେଖିଲେ ଆପଣଙ୍କର ମାର୍କ ମିନିମମ୍ 15-13 ରହିଯିବ। ଏହାର ଯେଉଁ ମୁଁ ଦେଖେଇଲି ଆପଣ ନା, ଏଇ ଯେଉଁ ରଚନାଟା ଅଛି, ରଚନାର ମୁଁ ଆପଣଙ୍କୁ ଦେଇଦେବି, ଲିଙ୍କ ଦେଇଦେବି ଡିଜିଟାଲ ଓଡ଼ିଶା edu.com ଆପଣ ଯାଇକି ଭିଜିଟ୍ କରିକି ଏହାର PDF ଆପଣ ଡାଉନଲୋଡ଼ କରିନେବେ ଆଉ ପଢ଼ିଦେବେ। ଟିକେ ମୁଁ ଯେମିତି ଲେଖିଛି ଆପଣ ସେମିତି ଲେଖିବେ, ଠିକ୍ ଅଛି। ଆପଣ ନଈ ବଢ଼ିଗଲା କିମ୍ବା ଆପଣଙ୍କର ଯେଉଁ କୌଣସି ବର୍ଷାରେ, ତ ବର୍ଷା ତ ଆସିବନି, ଗୋଟେ ଅଲଗା ଟପିକ୍ ଆସିବ, ଗୋଟେ ହାଇ ଲେଭେଲ୍ ଟପିକ୍ ଆସିବ, ଯେମିତି ପ୍ରଦୂଷଣ ଉପରେ ଟପିକ୍, ଏନ୍ଭାରମେଣ୍ଟ ଉପରେ ଟପିକ୍ ଆସିବ, ପ୍ରଦୂଷଣ ଉପରେ ଟପିକ୍ ଆସିବ, ଯେଉଁ ଟପିକ୍ ଆସିଲେ ବି ଆପଣ ଗୋଟେ ଫର୍ମାଟ୍ ଲେଖିଲେ ଆପଣଙ୍କ ମାର୍କ ଠିକ୍ ହେବ। ଠିକ୍ ଅଛି, ଓକେ।